ଖରା ଦିନ ଷ୍ଟାର୍ଟ ହେଇଗଲା ମାନେ ଜାଣିବ ଏଇଟା ଗୋଟେ ମୋଷ୍ଟ, ମାନେ ଖରା ଦିନର ଗୋଟେ ସବୁଠୁ ସ୍ପେଶାଲ୍ ଜିନିଷ ପକାଇବାର ଟାଇମ୍, ସେଇଟା ହେଉଛି ବଡ଼ି। ଆଉ ସିଏ ଓଡ଼ିଆ ହିଁ ନୁହଁ ଯିଏ ପଖାଳ ଭାତରେ ବଡ଼ିଚୁରା ଖାଏନି। ଆମେ ଏଇଠି ଶାଶୁ ବୋହୂ ମିଶିକି ପକାଉଛୁ ବଡ଼ି। ସେଇ ଯେଉଁ ଥାଳିରେ ପକାଉଛନ୍ତି ବୋଉ, ଆଉ ଯେଉଁ ଟିଣଟାରେ ପକାଉଛି ମୁଁ। ହେଲା, ବିରିକୁ ବତୁରେଇକି ତାକୁ ପୁରା ଶୁଖା ଶୁଖା ତାକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତାକୁ ପୁରା ଭଲସେ ହାତରେ ଗୋଳେଇ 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 ଭଲସେ ଫର୍ମେଣ୍ଟ କରିବ। ତାପରେ ସେ ଯେତେବେଳେ ପୁରା ହାଲକା ହେଇଯିବ, ସେଥିରେ ଯେଉଁ ବଡ଼ିଟା ପଡ଼ିବ, ସେଇଟା ପାଟିରେ ପୁରା ଯେତେବେଳେ ଶୁଖିଯିବ, ପାଟିରେ ପୁରା ମେଲ୍ଟ ହେଇଯିବ। ଓଃ, ସିଏ ଯେଉଁ ବଡ଼ି! ଦେଖିଲ କେମିତି ମୁଁ ବଡ଼ି ପକାଉଛି? ଆଉ ସେ ଯେଉଁ ବଡ଼ିଟାକୁ କେମିତି ଗିଳିବି, ତା'ର ବି ଗୋଟେ ପ୍ରୋସେସ୍ ଅଛି। ହେଲା, ଫାଷ୍ଟ ବଡ଼ିକୁ କ'ଣ କରିବ? ଭଲସେ ଭାଜିଦେବ ତେଲରେ। ତାପରେ ସେଥିରେ ଯେତେବେଳେ ଭାଜି ହେଇଯିବ, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେଥିରେ ପକାଇବ ଦୁଇଟା ନାଲିଆ କଞ୍ଚା ଲଙ୍କା, ତା ସାଙ୍ଗରେ 5ଟା କି 6ଟା ରସୁଣ, ତୁମ ହିସାବରେ ତୁମେ ନେଇପାରିବ, ରାଗ ବି ତୁମ ହିସାବରେ ତୁମେ ନେଇପାରିବ। ତା ସାଙ୍ଗରେ ତୁମେ ପକାଇବ ଗୋଟେ ପିଆଜ। ପିଆଜ ବି ତୁମେ ତୁମ ଅନୁସାରେ ପକାଇ ପାରିବ। ଆଉ ହାଲକା ଟିକେ ଲୁଣଟା ମୁଁ ସ୍କିପ୍ କରିଦେଇଛି, କହିଦେଉଛି। ଆଉ ଲୁଣ ଟିକେ ହାଲକା ପକାଇବ। ତାକୁ ଭଲରେ ଛେଚି ଛାଚି ଗୁଣ୍ଡ କରିଦେବ ଆଉ ପଖାଳ ଭାତ ସାଙ୍ଗରେ ଖାଇକି ପେଟେ ଢୋଲେ ନିଶା ହେଇଯିବ, ପୁରା ଶୋଇବ, ଆନାକୋଣ୍ଡା ଭଳିଆ ଖାଲି ଗଡ଼ିବ।